ଚାଲନ୍ତୁ ଆଜି ଟିକେ ଛୋଟ ଚିଙ୍ଗୁଡ଼ି ବନେଇବା। ଦେଖିପାରୁଥିବେ ଚିଙ୍ଗୁଡ଼ିକି ମୁଁ ଧୋଇକି ସଫା କରି ନେଇଛି। ଟିକେ ହଳଦୀ 1 ସ୍ପୁନ୍ ପକାଇଦେବା, ଆଉ ଲୁଣ ସ୍ୱାଦ ଅନୁଯାୟୀ ପକାଇଦେବା। ଭଲ ଭାବରେ ଏବେ ଗୋଳେଇ ଦେବା ଚିଙ୍ଗୁଡ଼ିକୁ। କଢ଼େଇ ଏବେ ଗରମ ଆସିଲାଣି। ତେଲ ପକାଇଦେବା। ଅଳ୍ପ ଚିଙ୍ଗୁଡ଼ି ଗୋଟେ ଥରକରେ ହିଁ ଭାଜିଦେବା। ଗୋଟେ ସାଇଡ୍ ହେଇଗଲାଣି, ଏବେ ତାକୁ ଉଲ୍ଟେଇ ଦେବା। ଦେଖିପାରୁଥିବେ ହେଇ ଆସିଲାଣି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଏବେ କାଢ଼ିଦେବା। ସୋରିଷ ମସଲା ପାଇଁ ନେଇ ଆସିଛୁ ରସୁଣ ଟିକେ, ପିଆଜ, କଞ୍ଚା ଲଙ୍କା, ସୋରିଷ ଟିକେ, ଅଦା। ଏବେ ତେଲ ପକାଇଦେବା। କଢ଼େଇ ଗରମ ହେଲାଣି, ପିଆଜ ପକାଇଦେବା। ଟମାଟୋ ଗୋଟେ କାଟିକି ରଖିଛି, ଟମାଟୋ ବି ଏବେ ପକାଇଦେବା। ଭଲ ଭାବରେ ଗୋଳେଇବା। ଟମାଟୋ ଆଉ ପିଆଜ ଟିକେ ହେଇ ଆସିଲାଣି। ଏବେ ସୋରିଷ ମସଲାକୁ ଏବେ ପକାଇଦେବା। ହଳଦୀ ପକାଇଦେବା ମସଲା ପାଇଁ, ଲୁଣ ବି ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର ବି ଅଳ୍ପ ଟିକେ ପକାଇବା। ଲଙ୍କା ପାଉଡ଼ର 1 ସ୍ପୁନ୍ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ମସଲା ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଟିକେ ପାଣି ଦେଇଦେବା ମସଲା ସିଝିବା ପାଇଁ। ଟିକେ ମସଲା ସିଝି ଆସିଲେ ଚିଙ୍ଗୁଡ଼ି ଗୁଡ଼ାକୁ ଛାଡ଼ିଦେବା ମସଲାରେ। ଆମ୍ବୁଲ 2ଟା ପକାଇଦେବା, ଟିକେ ଖଟାଳିଆ ଲାଗିଲେ ଭଲ ଲାଗିବ। ମସଲା ହେଇଗଲାଣି, ଏବେ ଚିଙ୍ଗୁଡ଼ି ପକାଇଦେବା। ଆପଣମାନେ ଏଇଭଳିଆ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଥ୍ୟାଙ୍କ ୟୁ।